ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୋର ଆରମ୍ଭ ହୋଇଥିଲା ସକାଳୁ। ତ ମୁଁ ବାହାରି ଯାଇଥିଲି ଡ୍ୟୁଟି ଯିବା ପାଇଁ। ଏଠି ବସ୍କୁ ଆମେ ଆମ ସାହି ପାଖରେ କିନା ୱେଟ୍ କରୁଥିଲୁ ତ ଯିବା ପାଇଁ। ତ ବସ୍ ଆମର ଆସିଯାଇଥିଲା, ତ ବାହାରି ଯାଇଥିଲୁ ଆମେ ଡ୍ୟୁଟିକୁ 2 ଜଣ ଯାକ, ଟୁଡି ଆଉ ମୁଁ ମିଶିକି। ଦେନ୍ ଆମ ଡ୍ୟୁଟି ସରିଯାଇଥିଲା। ପୁଣି ଇଭିନିଂ 5ଟାରେ ବାହାରି ଯାଇଥିଲୁ ଘରକୁ ଜଣେ ଦିଦିଙ୍କ ସହ ସ୍କୁଟିରେ। ତ ସେ ଆମକୁ ଅଧାରେ ଛାଡ଼ି ଦେଇଥିଲେ। ତ ଆମେ ପୁଣି ବାହାରି ଯାଇଥିଲୁ ଆଉ ଗୋଟେ ବସ୍ ଧରିକି। ତ ସନ୍ଧ୍ୟାବେଳେ ଘରେ ପହଞ୍ଚିଲା ବେଳେ ମୋ ମା ବନେଇଥିଲା ପିଆଜ ସଣ୍ଠାରେ ପିଠଉ। ତ ପିଠଉକୁ ମୁଁ ଖାଇ ଦେଇଥିଲି। ତ ମା ପୁଣି ଆସିକି ମୋ ସହ ବସିକି ଛାଣି ସାରିକି ଖାଉଥିଲା। ତ ଦେଖନ୍ତୁ ତା ସହ ମୁଁ କ'ଣ କହୁଛି। ତ ସେ କ'ଣ କହୁଛି ଶୁଣନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ପିଆଜ ସଣ୍ଢା ପିଠଉ କରିଛି। ପୁରା ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି। ଚାଲନ୍ତୁ ମୋ ମାଆକୁ ପଚାରିବା କ'ଣ ଲାଗୁଛି। ହେଲା ମା, ପିଠା କ'ଣ ଲାଗୁଛି? ପିଠଉ ପିଠଉ। ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ହଁ, ମୁଁ ବନେଇଛି ନା। ତୁ ନା। ଆଉ କିଏ ବନେଇଛି? ମୁଁ ବନେଇଛି। ତୁ କେତେବେଳେ ବନେଇଲୁ? ମୁଁ କାଟିଲି ପିଆଜ ସଣ୍ଡା, ଚାଉଳ ବତୁରେଇଲି, ତାପରେ ପିଆଜ ରସୁଣ ପକେଇଲି। ନା ସାଙ୍ଗମାନେ, ମୁଁ ଆକ୍ଚୁଆଲି ମୁଁ ସବୁ କରିଛି। ସେ କିନ୍ତୁ କହୁଛି ଯେହେତୁ ଟେଷ୍ଟି ହେଇଛି ସେଥିପାଇଁ ସେ କହୁଛି। ବାଟିକି ତାକୁ ପିଠଉ ବନେଇଲି, ମୁଁ କରିକି ତତେ ଖାଇବାକୁ ଦେଲି।